କ'ଣ ଆପଣ ମାତ୍ରାଧିକ ହେଡ଼ଫୋନ୍ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସତର୍କ। ମାତ୍ରାଧିକ ହେଡ଼ଫୋନ୍ର ବ୍ୟବହାର ଦ୍ୱାରା ଆପଣ ଶ୍ରବଣ ଶକ୍ତି ହରାଇପାରନ୍ତି। ଆଜିକାଲି ପ୍ରାୟ ଲୋକ ହେଡ଼ଫୋନ୍ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି, କାମ କଲାବେଳେ ହେଉ ବା ଗାଡ଼ି ଚଲାଇବା ବେଳେ କିମ୍ବା ଅଫିସରେ। କିନ୍ତୁ ଜାଣନ୍ତି କି, ମାତ୍ରାଧିକ ହେଡ଼ଫୋନ୍ର ବ୍ୟବହାର ଦ୍ୱାରା ଆପଣ ଶ୍ରବଣ ଶକ୍ତି ହରାଇପାରନ୍ତି। ଯେତେବେଳେ ଆମ କାନ 85 ଡେସିମେଲରୁ ଅଧିକ ଭଲ୍ୟୁମ୍ ଶୁଣିଥାଏ, ସେତେବେଳେ ଭିତର କାନର କୋଷଗୁଡ଼ିକ ଡ୍ୟାମେଜ୍ ହେବା ଆରମ୍ଭ କରିଥାଏ। ଜଣାପଡ଼ୁଛି ଯେ ଅଧିକ ହେଡ଼ଫୋନ୍ ବ୍ୟବହାର କରୁଥିବା ଲୋକଙ୍କର ଶୁଣିବା କ୍ଷମତା ସାଧାରଣ ଲୋକଙ୍କଠାରୁ କମ୍। ଅବଶ୍ୟ କିଛି ଲୋକ କେବଳ ଖୁସି ପାଇଁ ହେଡ଼ଫୋନ୍ ବ୍ୟବହାର କରନ୍ତି। ଯଦି ଅତି ଆବଶ୍ୟକ ଅଛି ତାହେଲେ କିଛି ନିୟମ ପାଳନ କରି ଏହାର ବ୍ୟବହାର କରନ୍ତୁ। ହେଡ଼ଫୋନ୍ରେ ବ୍ୟାକ୍ଗ୍ରାଉଣ୍ଡ ଆବାଜକୁ କାଟିବା ପାଇଁ ନଏଜ୍ କ୍ୟାନସଲେସନ୍ ଫିଚର୍ ଥାଏ। ଯଦି ଆପଣ କୌଣସି ଗହଳିପୂର୍ଣ୍ଣ ସ୍ଥାନରେ କାମ କରୁଥାନ୍ତି ତେବେ ଏଭଳି ହେଡ଼ଫୋନ୍ ହିଁ ନିଅନ୍ତୁ। ଏହା ଆପଣଙ୍କ କାନକୁ ଆରାମ ଦେଇଥାଏ। ଯେଉଁମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ହେଡ଼ଫୋନ୍ ଲଗାଇ କାମ କରନ୍ତି ସେମାନେ ଏହି ନିୟମକୁ ପାଳନ କରିବା ନିହାତି ଜରୁରୀ। ଏହି ନିୟମ ଅନୁସାରେ ଆପଣଙ୍କ ଡିଭାଇସ୍ର ଭଲ୍ୟୁମ୍ 60%ରୁ ଅଧିକ ହୋଇନଥାଏ। ସେହିପରି 60 ମିନିଟ୍ରେ ଥରେ ହେଡ଼ଫୋନ୍କୁ କାନରୁ ବାହାର କରି କାନକୁ ଆରାମ ଦେବା ଆବଶ୍ୟକ। କାନକୁ କୌଣସି ସଂକ୍ରମଣରୁ ବଞ୍ଚାଇବା ପାଇଁ ହେଡ଼ଫୋନ୍କୁ ସବୁବେଳେ ସଫା ରଖନ୍ତୁ। ନିଜ ହେଡ଼ଫୋନ୍ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ହେଡ଼ଫୋନ୍ ସଫା କରିବା ସମୟରେ ଏହାର ସ୍ପଞ୍ଜଗୁଡ଼ିକ ଓଦା କରନ୍ତୁ ନାହିଁ, ନହେଲେ ସାଉଣ୍ଡ କ୍ୱାଲିଟି ଖରାପ ହେବ। ହେଡ଼ଫୋନ୍ କାନରେ ସେଟ୍ କରିବା ପରେ ହିଁ ଆବାଜ ଦିଅନ୍ତୁ। କିଛି ଲୋକ ଅଧିକ ଭଲ୍ୟୁମ୍ ସେଟ୍ କଲା ପରେ କାନରେ ହେଡ଼ଫୋନ୍ ଦିଅନ୍ତି, ଯାହାଦ୍ୱାରା କାନ ଖରାପ ହୋଇଥାଏ।